ରାଜ୍ୟରେ 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଉଚ୍ଚ ଶିକ୍ଷା ବିଭାଗର ବିଜ୍ଞପ୍ତି। ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି। କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ଘଟଣା। ମହାଙ୍ଗା ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଲେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ଜକୁଟି ଗାଁର 4 ଜଣ, ମୃତାଙ୍କ ଗାଁର 8 ଜଣଙ୍କ ନାଁରେ ଅଭିଯୋଗ। କଟକ ମହାଙ୍ଗାରେ 2 ବିଜେପି ନେତାଙ୍କୁ ହତ୍ୟା ଘଟଣା। ବିଦ୍ୟୁତ ସଂଯୋଗ କାଟି ବୁଦାମୂଳେ କରାଯାଇଥିଲା ଆକ୍ରମଣ। ହତ୍ୟାକାଣ୍ଡ ପଛରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ହାତ। ମନ୍ତ୍ରୀଙ୍କ ଛତ୍ରଛାୟାରେ ଅଭିଯୁକ୍ତ। କୁଳମଣି ବରାଳଙ୍କ ହତ୍ୟା ରାଜନୈତିକ ହତ୍ୟାକାଣ୍ଡ କହିଲା ବିଜେପି। ଶୋକ ବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, କହିଲେ ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଙ୍ଗଲ ମୁହାଁ ହେଉଛି କି ରାଜ୍ୟ ରାଜନୀତି। ମହାଙ୍ଗା ହତ୍ୟାକାଣ୍ଡକୁ ନେଇ ସମସ୍ତ ରାଜନୈତିକ ମହଲରେ ଦୃଢ଼ ନିନ୍ଦା। ରାଜ୍ୟରେ ରାଜନୈତିକ ହିଂସାର ବୃଦ୍ଧି ଘଟୁଥିବା ଅଭିଯୋଗ ଆଣିଲା କଂଗ୍ରେସ ଓ ବିଜେପି। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକାକୁ ଡିସିଜିଆଇର ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ବିଧିବଦ୍ଧ ଅନୁମତି ଦେଲା ଡିସିଜିଆଇ। ଉଦ୍ଭାବକ ଓ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଟିକାକୁ ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚଳିତ ବର୍ଷ 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ୍ ପରୀକ୍ଷାର୍ଥୀ। 50 ମାର୍କ ଓ ଏମ୍ଆର୍ରେ ଅବଜେକ୍ଟିଭ୍, 30 ମାର୍କ ସବଜେକ୍ଟିଭ୍। ବଳକା 20 ମାର୍କ ପାଇଁ ଆଭରେଜ୍ ମାର୍କିଂ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିବ ହଷ୍ଟେଲ। ପୁଣି ଜନନୀ ଯନ୍ତ୍ରଣା। ବରଗଡ଼ ମେଲଛା ମୁଣ୍ଡାରୁ ଆସିଲା ଅଭାବନୀୟ ଦୃଶ୍ୟ। ଆସିଲାନି ଆମ୍ବୁଲାନ୍ସ, ରାସ୍ତା କଡ଼ରେ ପ୍ରସବ କଲେ ମହିଳା। ଶେଷରେ ଜଗାଦୁଆରେ ଲାଗିଛି ଭିଡ଼। ଭଗବାନଙ୍କୁ ଦେଖି ଭକ୍ତ ବିଭୋର। କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ଚାଲିଛି ଦର୍ଶନ। ଏପଟେ ରାଜଧାନୀବାସୀଙ୍କ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ।